ସ୍ଥଳରେ ଭଳି ଗୋଟିଏ କୁକର୍ମ କରିବା ପାଇଁ ତମ ବିବେକ ଟିକେ ବାଧା ଦେଲାନି। ତମେ ସାଧାରଣ ଭୁଲ କରିନ ଇନ୍ଦ୍ର, ଇଏ ଗୋଟିଏ ବଡ଼ ଦୁଃସାହସ କରିଛ। ଆଜି ଦେବସଭାରେ ଭଳି କୁକର୍ମ କରିଥିବା ହେତୁ ତୁମକୁ ଅଭିଶାପ ହେଲା। ଦିନେ ନୁହେଁ ବର୍ଷେ ନୁହେଁ, ଜାଣିଛ ସିଂହାସନର ମହତ୍ଵଟା କଣ ତମେ ବୁଝିଛ? ଯଦି ବୁଝିଥାନ୍ତ ତାହେଲେ ଭଳି କୁକର୍ମ କରିନଥାନ୍ତ। सामान्य भूल निजक हाथ रखी न पारी एभली अपकर्म करके मते क्षमा कर। 12 वर्ष गादी पुत कर नाई तुम साधारण भूल भावुच बड़ अपराध एभली अपराध तेणु तुम जिते क्षमा प्रार्थना लगे ये तुम साधारण भूल भावी भावुच क्षमा कर अपकर्म करके मते क्षमा कर गुरुदेव। सब अपकर्म तुम क्षमा मिले ये जो गोटे दुष्कर्मटा करिछ ये दुष्कर्म तुमको क्षमा नहीं है इंद्र। असो जोड़ी विनम्र प्रार्थना करी कांदी कांदी आज्ञा पहुंचंदी महामहिमा आज्ञा इंद्र बोले क्षमा प्रार्थ मोर शरण मुक्ति कर बड़ भूलटा मु कर देछि मते क्षमा करो मते ई थोड़ा तो भाई क्षमा करंतु आउ जे पर हमर भूल भाव तुमरी सभारे हां हमको अपमान कर तो सामान्य गोटे नर्तकी नृत्य रुद्ध होए हां ए ऋषि मुनि मानक तुम जड़ा पयानी से बेखातिरी कलो सुनंत उर्वशी गंडक से तुम चुंबन की जाओ अपराध छोटे क्षमा नहीं मते अभिशाप दियंतु नहीं से वाक्य अटल अभिशाप हे महामहिमा हे गुरुदेव गादी चुते हेबा कत तमे हबो
ଅଭିଶପ୍ତ ଦେଇଛି ମାନେ ଆଉଟ ଗେଟ୍ ଆଉଟ। ହେମ ହେମ ମୁଁ ଆପଣଙ୍କୁ ଏତେ କ୍ଷମା ପ୍ରାର୍ଥନା ମାଗୁଛି ଆପଣଙ୍କର ହୃଦୟକୁ ଟିକେ ବି ତରଳ ନାହିଁ। ଆଉ କଣ ଭୁଲ କରିବୁ ତୁ ଆମେ ତରଳି ଯିବୁ ଆଉ। ହେ ମହାମହିମ ଆପଣ ତ ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି କିନ୍ତୁ ମାନେ ଜଣାଉଛନ୍ତି କି ଆମର ଗନ୍ତା ଘର ଆପଣ। ତମେ ଚିନ୍ତା କରିବା ଦରକାର ଇନ୍ଦ୍ର ତମେ ହଉଛ ଦେବତା ମାନଙ୍କର ରାଜା। ଆପଣ ଜାଣିନାହାନ୍ତି ମହାମହିମ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆପଣ ଦଣ୍ଡ ଦେବାର ଶକ୍ତି ଅଛି ତା ମଧ୍ୟରେ ମଧ୍ୟ କ୍ଷମା କରିବାର ମଧ୍ୟ ଶକ୍ତି ଅଛି। ଆପଣ ମତେ ଅଭିଶାପ ଦିଅନ୍ତୁ ନାହିଁ ମହାମହିମ। ଆପଣ ଯଦି ପାରୁଛନ୍ତି ମତେ ମାରି ଦିଅନ୍ତୁ। ମାରିବାର ଥିଲେ ମାରନ୍ତୁ ପିଠି ପଥାରେ ତୋତେ ଯଦି ମାରିବା ପାଇଁ ଚାହୁଁଛ ମତେ ଜୀବନରେ ମାରିଦିଅ ହେଲେ ମତେ ଅଭିଶାପ ଦିଅନ୍ତୁ ନାହିଁ। ମତେ ଆଲୋକର କଥା ଦେଖାନ୍ତୁ। ଯଦି ଆପଣ ମତେ ଅଭିଶାପ ଦେଉଛନ୍ତି ତାହେଲେ ଅଭିଶାପରୁ କେମିତି ମୁଁ ମୁକ୍ତି ପାଇବି? ବୃହସ୍ପତି କହିଲେ ଅଭିଶାପରୁ କିଏ ପାଇছে ମୁକ୍ତି? କେହି ମୁକ୍ତି ପାଇନାହାନ୍ତି। ଆଉ ଯଦି ତମେ ମୁକ୍ତି ପାଇବା ପାଇଁ ଚାହୁଁଛ ତାହେଲେ ମୁକ୍ତିର ପଥଟା ଶୁଣ ହେ ଇନ୍ଦ୍ର। जे कि स्रष्टा ब्रह्मा वेदपति भूतरे तुमे तपस्या करिब केबे जाई अभिशापରୁ मुक्त हेब। କିନ୍ତୁ ମନେ ରଖ ଯୋଗୀ ମୁନି ଋଷି ମାନଙ୍କର ବାକ୍ୟ ହେଲା ଅଚଳ ମହାମେରୁ ସଦୃଶ୍ୟ ନଟଳି ବଗୁରୁ ବାକ୍ୟ କହି ଚାଲି ଗଲେ ବ୍ରହ୍ମାଙ୍କ ନିକଟେ ଇନ୍ଦ୍ର ସକଳ ଜରିରେ